ଇଚ୍ଛା ନଥାଇ ମଧ୍ୟ ବାଧ୍ୟ ହୋଇ ବର୍ଷାଙ୍କ ପାଇଁ ପ୍ରଚାର କରୁଛନ୍ତି ସଭ୍ୟ ଅର୍ଚ୍ଚିତା। ଏହାର କାରଣ କ'ଣ, ସବୁକିଛି ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ବର୍ଚ୍ଚଣାରେ ପ୍ରଚାର କଲେ ସଭ୍ୟ ଅର୍ଚ୍ଚିତା। ଆପଣମାନେ ତ ନିହାତି ଜାଣିଥିବେ, ଯାଜପୁର ବର୍ଚ୍ଚଣାରେ ବିଧାୟିକା ପ୍ରାର୍ଥୀ ହୋଇଛନ୍ତି ଅଲିଉଡ଼ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। ଆଉ ଦିନକ ପରେ ଇଲେକ୍ସନ୍, ସେଥିପାଇଁ ଏବେ ଜୋରଦାର ପ୍ରଚାର ଚାଲିଛି। ଏବେ ଦେଖିବାକୁ ମିଳିଛି ସଭ୍ୟ ଏବଂ ଅର୍ଚ୍ଚିତା ବର୍ଷାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେ ବର୍ଷାଙ୍କ ପାଇଁ ଘର ଘର ବୁଲି ଭୋଟ ମାଗୁଛନ୍ତି। ଏଥର ସବୁ କଳାକାର ବିଭିନ୍ନ ଦଳରେ ଷ୍ଟାର ପ୍ରଚାରକ ସାଜି ପ୍ରଚାର ମଇଦାନରେ ପ୍ରଚାର କରୁଛନ୍ତି। ଏଥର ନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସ ଭିତରୁ କେଉଁ ଦଳ ବାଜି ମାରିବ ସେ ତ ସମୟ କହିବ। ହେଲେ ବିଜେପି କଂଗ୍ରେସକୁ ପଛରେ ପକାଇବା ପାଇଁ ବର୍ଷା ଡାକିଛନ୍ତି ସଭ୍ୟ ଅର୍ଚ୍ଚିତାଙ୍କୁ ପ୍ରଚାର ପାଇଁ। ସଭ୍ୟ ଅର୍ଚ୍ଚିତା ମଧ୍ୟ ବିଜେଡି ପାଇଁ ଜୋରଦାର ପ୍ରଚାର କରୁଥିବା ଭିଡ଼ିଓ ଏବେ ବେଶ ଭାଇରାଲ ହେଉଛି। ତେବେ କଥା ପଡ଼ିଛି, ସେ ବର୍ଷାଙ୍କ ପାଇଁ ପ୍ରଚାର କଲେ, ହେଲେ ଆଉ କାହା ପାଇଁ ପ୍ରଚାର କଲେ ନାହିଁ କାହିଁକି? ଦର୍ଶକ ବନ୍ଧୁ, ଏବେ କିଛି କଳାକାର ଟଙ୍କା ନେଇ ଦଳ ପାଇଁ ପ୍ରଚାର କରୁଥିବା ବେଳେ କିଛି କଳାକାର ଦଳକୁ ଭଲ ପାଉଛନ୍ତି ବୋଲି ପ୍ରଚାର କରୁଛନ୍ତି। ବର୍ଷାଙ୍କ ପାଇଁ ସେହି ଭଲ ପାଇବା ଅର୍ଚ୍ଚିତା ସଭ୍ୟଙ୍କର ରହିଛି। ସେଥିପାଇଁ ବର୍ଷା କେମିତି ଜିତିବେ ସଦାସର୍ବଦା ଲାଗି ରହିଛନ୍ତି। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।